ଚୀନର ଇଣ୍ଟରନେଟ୍ ୱାଚଡଗ୍ ପିଲାଙ୍କ ସ୍ମାର୍ଟଫୋନ୍ ବ୍ୟବହାର ସୀମିତ କରିବା ପାଇଁ ଏକ ନୀତି ପ୍ରଣୟନ କରିଛି। ସୋସିଆଲ ମିଡିଆରେ ଅନଲାଇନ୍ ଗେମ୍ ପିଲାଙ୍କର ଚିନ୍ତାଜନକ ଭାବେ ଅଧିକ ସମୟ ବିତାଉଥିବାରୁ ଏବଂ ନିଶାଗ୍ରସ୍ତ ହୋଇପଡ଼ୁଥିବାରୁ ଏପରି ନିୟମ ପ୍ରଣୟନ କରାଯାଇଛି। ଚୀନରେ ସାଇବର ସ୍ପେସ୍ ଆଡମିନିଷ୍ଟ୍ରେସନ୍ ବୁଧବାର ଏକ ୱେବସାଇଟରେ ଏକ ଚିଠା ମାର୍ଗଦର୍ଶନ ଜାରି କରିଛି। ଏଥିରେ କୁହାଯାଇଛି ଯେ ପିଲାମାନେ ମୋବାଇଲ ବ୍ୟବହାର କରୁଥିବାରୁ ଅଧିକାଂଶ ଇଣ୍ଟରନେଟ୍ ସେବା ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଉପଲବ୍ଧ ନ ହେବା ଆବଶ୍ୟକ। 16ରୁ 18 ବର୍ଷ ପିଲା ଦିନକୁ ସର୍ବାଧିକ 2 ଘଣ୍ଟା ଇଣ୍ଟରନେଟ୍ ବ୍ୟବହାର ସୁଯୋଗ ପାଇବା ଉଚିତ ବୋଲି ଏଥିରେ ଉଲ୍ଲେଖ କରାଯାଇଛି। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ ତେବେ ଆମ ଚ୍ୟାନେଲକୁ ଲାଇକ୍ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ଜୟ ଜଗନ୍ନାଥ।